କଳିଙ୍ଗ ପୁସ୍ତକ ମେଳାରେ ଧାନ୍ୟଯୋଗ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ସମାଜରେ ବଢ଼ୁଥିବା ରୋଗ, ମାନସିକ ଚାପ, ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାର ମୁଖ୍ୟ ସୂତ୍ରଧାର ହେଉଛି ଯୋଗ। ଏହି ସମାରୋହରେ ନିଜେ ନିଜକୁ ସୁସ୍ଥ ରଖିବା ପାଇଁ ଜିରୋ ବଜେଟ୍ ହେଲ୍ଥର ଆହ୍ୱାନ ଦିଆଯାଇଛି। ଏହାଦ୍ୱାରା ବିନା ଅର୍ଥରେ ଶରୀର ଆରୋଗ୍ୟ ହୋଇପାରିବ। ଏହା ସହିତ ଧ୍ୟାନ କେନ୍ଦ୍ରର ପ୍ରତିଷ୍ଠାତା ଇପ୍ସିତା ପୂଜାରୀଙ୍କ ଲିଖିତ ପୁସ୍ତକ 40 ଗୁରୁଙ୍କ ବାର୍ତ୍ତା ଲୋକାର୍ପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡାକ୍ତର ସୌରଭ ରଞ୍ଜନ ଯୋଗ ଦେଇଥିଲେ। ଏଇ ଯେଉଁ ପିରାମିଡ଼ ଧ୍ୟାନ ଆମେ ଯେଉଁ କହୁଛୁ, ବୁଦ୍ଧଙ୍କର ଅନୁସରଣରେ ଏଇଟା ହେଉଛି। ଆଉ ଧ୍ୟାନ ଦ୍ୱାରା କ'ଣ କ'ଣ ଲାଭ ହେବ ସେଇଟା ଯିଏ ନିଜେ ଅନୁଭବୀ ସେ ହିଁ କହିପାରିବ। ଆଉ ଆଜିର ଯେଉଁ ଷ୍ଟ୍ରେସ୍ଫୁଲ୍ ଲାଇଫ୍ ଚାଲିଛି ସମସ୍ତଙ୍କ ଲାଇଫ୍ରେ, ଆମେ ସମସ୍ତଙ୍କୁ ସଜେଷ୍ଟ କରିବୁ କି ଧ୍ୟାନକୁ ଆପଣାନ୍ତୁ ଆଉ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଷ୍ଟାଇଲ୍ ଲିଡ୍ କରନ୍ତୁ। ବିନା ମେଡ଼ିସିନ୍ରେ ଆପଣ କେମିତି ସୁସ୍ଥ ରହିବେ? କେବଳ ଧ୍ୟାନ ଦ୍ୱାରା। ଆଉ ଧ୍ୟାନ ହିଁ ଜ୍ଞାନର ମାର୍ଗ ଅଟେ।